କେବେ କାର୍ଯ୍ୟକ୍ଷମ ହେବ ବ୍ରହ୍ମପୁର ହଳଦିଆପଦର ବସ୍ ଷ୍ଟାଣ୍ଡ? ଲୋକାର୍ପଣର ପାଞ୍ଚ ବର୍ଷ ପରେ ବି କାମରେ ଆସୁନି। ଭୂତକୋଠି ପାଲଟିଲାଣି ତେର କୋଟି ବ୍ୟୟରେ ନିର୍ମିତ ବସ୍ ଷ୍ଟାଣ୍ଡ। ବ୍ରହ୍ମପୁର ବାସୀଙ୍କ ସୁବିଧା ପାଇଁ ହଳଦିଆପଦର ଠାରେ ବିଜୟବାଡ଼ା ଢାଞ୍ଚାରେ 3.09 ଏକର ଜାଗାରେ ନିର୍ମାଣ ହୋଇଥିଲା ବସ୍ ଷ୍ଟାଣ୍ଡ। 2013ରେ ମୁଖ୍ୟମନ୍ତ୍ରୀ ଏହାର ଶିଳାନ୍ୟାସ କରିବା ସହ 2016ରେ ଉଦ୍ଘାଟନ କରିଥିଲେ। ମାତ୍ର ଉଦ୍ଘାଟନ ପରେ ଏହା କାର୍ଯ୍ୟକ୍ଷମ ହୋଇନଥିଲା, ବ୍ୟବହାର ହେଉନଥିବାରୁ ଧୀରେ ଧୀରେ ଏହା ଭୂତକୋଠି ପାଲଟିବାକୁ ବସିଲାଣି। ବନେଇବା ଜାଗାରେ ବନେଇଲା, ଯଦି ବନେଇଲା ଠିକ ବନେଇଲା, ଯୋଉ ଆକ୍ସିଡେଣ୍ଟ ହଉଛି ଗାଡ଼ିରେ ସେଟା ତା ପାଇଁ ଦାୟୀ କିଏ? ଲୋକମାନେ ଯୋଉ କଷ୍ଟରେ ଯାଇକି ସେପଟେ ଯାଉଛନ୍ତି, ବୁଲିକି ଯାଉଛନ୍ତି, ସେପଟେ ଗଲାବେଳକୁ ଗାଡ଼ି ଆକ୍ସିଡେଣ୍ଟ, ସେ ମିଛରେ ଆମେ ମାନୁଛୁ ଟ୍ୟାକ୍ସ ପଇସା, ସରକାର ହାତରୁ ଯାଉନି। ସେଟା ଆଜିକି 10 ବର୍ଷ ଖଣ୍ଡ ହେବ ଖତ ଖାଇକି ପଡ଼ିଛି। ସେଟାକୁ ବହୁତ ଦୁଃଖ ପ୍ରକାଶ ଲାଗୁଛି ଆଜ୍ଞା। ଇଏ ପ୍ରକାର ଜନସାଧାରଣଙ୍କର ପଇସା କ୍ଷତି କରନ୍ତୁନି, ଯଦି ଠିକ୍ କାମରେ ଲଗେଇବ ତ ଲଗାନ୍ତୁ, ନହେଲେ କରନ୍ତୁନି। ହଷ୍ଟେଲର ପଇସା ଘର କରିକି ଯେତେ ପଇସା ଲୁଟୁଛନ୍ତି, ସେଟା ଆପଣ ଯଦି ତଦନ୍ତ କରି ନିଶ୍ଚିତ ଭାବେ ବାହାରିବେ, ଏତେ କିଛି ଦୂର ମତ ନାହିଁ। ବସ୍ ଷ୍ଟାଣ୍ଡ ହେଲା କ'ଣ ପାଇଁ? ବିଥଆଉଟ୍ ପ୍ଲାନିଂରେ ବସ୍ ଷ୍ଟାଣ୍ଡ ହେଲା। ଆପଣଙ୍କର ଯେଉଁଠି ବସ୍ ଷ୍ଟାଣ୍ଡ ପାଇଁ ଯେଉଁ ବାଟ ଦରକାର ଥିଲା, ସେ ବାଟଟା ଆଉଟସାଇଡ଼ ବାଟରେ କଲେନି। ଯେପର୍ଯ୍ୟନ୍ତ ଚତୁର୍ଭୁଜ ଆମର ଚାରିଆଡ଼େ ରୋଡ଼ ରିଙ୍ଗ ରୋଡ଼ ହେଇନି, ସେ ପର୍ଯ୍ୟନ୍ତ ସେ ବସ୍ ଷ୍ଟାଣ୍ଡ ଆବଶ୍ୟକ କିଛି ନଥିଲା। ବିଥଆଉଟ୍ ରିଙ୍ଗ ରୋଡ଼ରେ ସେ ବସ୍ ଷ୍ଟାଣ୍ଡ କଲେ, ଏଇଟା ହେଉଛି ପ୍ରଥମ। ଦ୍ୱିତୀୟ କଥା, ସେ ବସ୍ ଷ୍ଟାଣ୍ଡର କରିବାର ପରେ ମଧ୍ୟ ଖାଲି ନିର୍ବାଚନ ତକି କଲେ ସିନା, ସେ କେବେ ହେଲେ ଉପକୃତ ହେବେନି ଜନସାଧାରଣ। କାରଣ ଯେଉଁ ଓଭରବ୍ରିଜ୍ଟା ଅଛି ଆପଣଙ୍କ ପାଖରେ, ହଳଦିଆପଦ ଓଭରବ୍ରିଜ୍ କହନ୍ତି, ସେ ଓଭରବ୍ରିଜ୍ର କାମ ଯେତେବେଳେ ହେଲା, ସୂର୍ଯ୍ୟ ପାତ୍ରଙ୍କ ସମ୍ପତ୍ତି ରଖିବା ସେଭ୍ କରିବା ବେଳେ ଓଭରବ୍ରିଜ୍ଟାକୁ ବ୍ୟାନ୍ କରାଗଲା, ଯେଉଁ ନକ୍ସା ଯେମିତି ଥିଲା ତା'ର ବିପରୀତ ଦିଗ କରାଗଲା, ଯାହାଦ୍ୱାରା ଆପଣ ଜାଣିଛନ୍ତି ହଳଦିଆପଦ ଓଭରବ୍ରିଜ୍ ସଦାସର୍ବଦା ଆକ୍ସିଡେଣ୍ଟ ଘଟିଥାଉଛି, ରିଭ୍ୟୁ ହେଲା ଆଉଥରେ। କିନ୍ତୁ ଏପର୍ଯ୍ୟନ୍ତ କାମ ହୋଇପାରିଲାନି, କାହିଁକି କାମ ହୋଇପାରିଲାନି ନା? ମନ୍ତ୍ରୀଙ୍କ ବାଚସ୍ପତିଙ୍କର ସମ୍ପତ୍ତି ଉପରେ ଆଙ୍କୁଶ ଲାଗିଥିବ, ସେଥିପାଇଁ ବୋଲି ଯେପର୍ଯ୍ୟନ୍ତ ସରକାର ଯେଉଁପରି ଭାବରେ କାମ କରୁଛନ୍ତି, ବହୁତ ଦୁଃଖ ଲାଗୁଛି, ଆଉ କଷ୍ଟ ଲାଗୁଛି। ଯେହେତୁ ସେ କହିଲା ପରି ଆମ ରାଜସ୍ୱ ପଇସା ସରକାର ନବୀନ ସରକାର କେବେ ହେଲେ ଖର୍ଚ୍ଚ କରୁଛନ୍ତି, ବେନିୟମରେ ଖର୍ଚ୍ଚ କରୁଛନ୍ତି, ସଠିକ୍ ଭାବରେ ଉପଯୋଗ କରିପାରୁନାହାନ୍ତି, ନିଜ ଅସୁବିଧା ପଡ଼ୁଛନ୍ତି। ସହରର ଟ୍ରାଫିକ୍ ସମସ୍ୟା ଦୂର କରିବା ପାଇଁ ହଳଦିଆପଦରରେ ନିର୍ମାଣ ହେଲା ବସ୍ ଷ୍ଟାଣ୍ଡ, କିନ୍ତୁ ବସ୍ ଯିବା ଆସିବା ପାଇଁ ରାସ୍ତାର ସମ୍ପ୍ରସାରଣ, ପାର୍କିଂ, ବିଜୁଳି, ପାନୀୟ ଜଳ ଆଦି ସମସ୍ୟା ଲାଗି ରହିଛି, ଫଳରେ ବସ୍ ଗୁଡ଼ିକ ଏଠାରେ ରହୁନାହାନ୍ତି। ଅନ୍ୟପଟେ ଖୁବ୍ ଶୀଘ୍ର ସମାଧାନର ସମାଧାନ କରାଯିବ ବୋଲି ବ୍ରହ୍ମପୁର ମହାନଗର ନିଗମ କମିଶନର କହିଛନ୍ତି। ଏବେ ପ୍ଲାନିଂ ଷ୍ଟେଜରେ ଅଛି, ଆଉ ବସ୍ ଓନର ଆସୋସିଏସନ୍ ମଧ୍ୟ ଆମେ କଥା ହେଉଛୁ, ତାଙ୍କର ଯେଉଁ ବିଭିନ୍ନ ଯେଉଁ ସମସ୍ୟା ସେ କହୁଛନ୍ତି ତାକୁ ଆମେ ସର୍ଟ ଆଉଟ୍ କରିକି ସିଫ୍ଟିଂର ନିଶ୍ଚିତ ରୂପେ ପଜିଟିଭ୍ ୱେରେ ଆମେ ଆଗକୁ ବଢ଼ିବୁ। ହଳଦିଆପଦର ବସ୍ ଷ୍ଟାଣ୍ଡର କାର୍ଯ୍ୟକ୍ଷମକୁ ନେଇ ଉଠିଲା ପ୍ରଶ୍ନ। କୋଟି କୋଟି ଟଙ୍କା ବ୍ୟୟରେ ବସ୍ ଷ୍ଟାଣ୍ଡ ନିର୍ମାଣ ହେଲା ସତ, କିନ୍ତୁ ଏହା ବ୍ୟବହାର ଉପଯୋଗୀ ହୋଇପାରୁନାହିଁ। ବ୍ରହ୍ମପୁରରୁ ପୀତାମ୍ବର ନାହାକଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଏବେ ନିଜ ମୋବାଇଲରେ ଅର୍ଗସ ନ୍ୟୁଜର ଆପ୍ ମାଧ୍ୟମରେ ଆପଣ ଦେଖିପାରିବେ ଲାଟେଷ୍ଟ ଅପଡେଟ୍ସ ଆଉ ଲାଇଭ୍। ଗୁଗଲ ପ୍ଲେ ଷ୍ଟୋର କିମ୍ବା ଆପଲ୍ ଆପ୍ ଷ୍ଟୋର ଆଜି ହିଁ ଡାଉନଲୋଡ କରନ୍ତୁ ଅର୍ଗସ ନ୍ୟୁଜ ଆପ୍, ଇନଷ୍ଟଲ କରନ୍ତୁ ନିଜ ମୋବାଇଲରେ, ବାସ୍ ଖବର ବି ଆପଣଙ୍କ ହାତ ପାହାନ୍ତାରେ। ଆପଣ ବି ଯୋଡ଼ି ହୁଅନ୍ତୁ ଅର୍ଗସ ସହିତ ଅର୍ଗସର ନୂଆ ଆପ୍ରେ, ସତ୍ୟର ସନ୍ଧାନରେ। ଅର୍ଗସ ସବୁବେଳେ ଲୋକଙ୍କ ସାଥିରେ।